ନମସ୍କାର ସାଙ୍ଗମାନେ, ଆପଣମାନେ ମୋର ସର୍ଟସ୍ ଭିଡ଼ିଓରେ ଏତେ ସାରା ଭଲ ପାଇବା ଦେଉଛନ୍ତି, ଆପଣମାନଙ୍କୁ ବହୁତ ଧନ୍ୟବାଦ। ଆଶା କରେ ଆପଣମାନେ ମୋର ଲଙ୍ଗ୍ ଭିଡ଼ିଓକୁ ମଧ୍ୟ ବହୁତ ପସନ୍ଦ କରୁଥିବେ। ଯଦି ଆପଣମାନେ ସନ୍ଧ୍ୟା ସମୟରେ କିଛି ସ୍ନାକ୍ସ ନେବା ପାଇଁ ଚାହୁଁଛନ୍ତି, ଏମିତି କାବୁଲି ଚଣାକୁ ଫ୍ରାଏ କରନ୍ତୁ। ବହୁତ ଟେଷ୍ଟ ଲାଗେ ଆଉ ବହୁତ ହେଲ୍ଦି ମଧ୍ୟ। କାବୁଲି ଚଣାକୁ ପାଖାପାଖି 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ବତୁରାଇ ନେବେ। ତାକୁ ଭଲ ଭାବରେ ଧୋଇକରି ପ୍ରେସର କୁକରରେ ଲୁଣ ଦେଇକି ମିଡ଼ିୟମ୍ ଫ୍ଲେମ୍ରେ 2ଟା ସିଟି ଦେଇଦେବେ। ଏବେ ଦେଖନ୍ତୁ, ଚଣା ବହୁତ ବଢ଼ିଆ ଭାବରେ ସିଝି ଯାଇଛି, କିନ୍ତୁ ସବୁଗୁଡ଼ିକ ଗୋଟା ଗୋଟା ହେଇକି ରହିଛି। ଏହାକୁ ବନାଇବା ପାଇଁ ଆମେ ଆବଶ୍ୟକ ସାମଗ୍ରୀ ନେଇଯିବା କର୍ଣ୍ଣଫ୍ଲୋର୍, ବେସନ, ମଇଦା, ଅଦା ରସୁଣର ପେଷ୍ଟ। ଏଇଠି ଗୋଟେ ରସୁଣକୁ ମୁଁ ଦର ଛେଚା କରି ନେଇଛି ଆଉ କିଛି କଞ୍ଚା ଲଙ୍କାକୁ ନେଇଛି। ଏସବୁ ଜିନିଷକୁ ନେଇଯିବା ଆମେ। ଏବେ ଏକ ପାତ୍ରରେ ସୋରିଷ ତେଲ ଦେଇଦେବା, ହଳଦୀ, ଲଙ୍କା ଗୁଣ୍ଡ। ଯେହେତୁ ଆମେ ବୁଟରେ ଲୁଣ ପକାଇଥିଲେ, ତ ଆମେ ଆଉ ଟିକେ ଅଳ୍ପ ଲୁଣ ପକାଇବା। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚାଟ୍ ମସଲା, ଅଦା ରସୁଣ ପେଷ୍ଟକୁ ଭଲ ଭାବରେ ଆମେ ମିଶାଇ ନେବା। ଏବେ ଆମେ ସେଥିରେ ଚଣାକୁ ଦେଇଦେବା। ଏବେ ସେଥିରେ 2 ଚାମଚ କର୍ଣ୍ଣଫ୍ଲୋର୍, 1 ଚାମଚ ବେସନ, 1 ଚାମଚ ମଇଦାକୁ ଦେଇକି ହାତରେ ଭଲ ଭାବରେ ଗୋଳେଇ ନେବା। ପାଣି ଆଡ଼୍ କରିନଥିବେ। ଯଦି ଦରକାର ପଡ଼େ, ପାଣି ସେଥିରେ ଆମେ ଦେବା। ଏବେ ଦରକାର ପଡ଼ିଲା ତ ଅଳ୍ପ ଟିକେ ପାଣି ଦେଇକି ଆମେ ଭଲ ଭାବରେ ମିଶାଇ ନେବା, ଯେମିତି ମସଲା ପୁରା ଚଣା ସହିତ ସବୁଥିରେ ଭଲ ଭାବରେ ଲାଗିଥିବ। ତ ଏଇଠି ମୁଁ ଭୁଲି ଯାଇଥିଲି ଲେମ୍ବୁ ପକାଇବା ପାଇଁ, ତ ଏବେ ଆମେ ଟିକେ ଲେମ୍ବୁ ଚିପୁଡ଼ି ନେବା। ପୁଣି ତାକୁ ଟିକେ ମିଶାଇ ଦେଇକି 15 ମିନିଟ୍ ପର୍ଯ୍ୟନ୍ତ ଏହାକୁ କଭର୍ କରିନେବା। ଏବେ ଆମେ କଡ଼େଇରେ ତେଲ ଦେଇଦେବା। ତେଲକୁ ଏକଦମ ଗରମ କରିନେବେ। ଏବେ ସେଥିରେ ବୁଟକୁ ଦେଇକି ଏମିତି ଚାମଚ ସାହାଯ୍ୟରେ ଟିକେ ଖେଳେଇ ନେବେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିନେବେ, ହାଇ ରଖିବେନି ଆଉ, ନହେଲେ ଉପରୁ ମସଲା ତାତିଯିବ, ଭିତର କ୍ରିସ୍ପି ନଥିବ। ତ ଏମିତି ଧୀରେ ଧୀରେ ଟିକେ ଖେଳେଇ ଖେଳେଇକି ତାକୁ ଛାଣି ନେବେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ। ଯଦି ଭିଡ଼ିଓକୁ ପସନ୍ଦ କରନ୍ତି, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଏବେ ଦେଖନ୍ତୁ, ଧୀରେ ଧୀରେ ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଏବେ ସେଥିରେ ଆମେ ରସୁଣ, କଞ୍ଚା ଲଙ୍କା ଦେଇଦେବେ। ଯଦି ଆପଣଙ୍କ ପାଖରେ ଭୃସଙ୍ଗ ପତ୍ର ଥିବ, ଆପଣ ଭୃସଙ୍ଗ ପତ୍ର ମଧ୍ୟ ଦେଇପାରିବେ। ତ ଏବେ ଦେଖନ୍ତୁ, ଏକଦମ ଗୋଲ୍ଡେନ୍ କଲର୍ ହେଇସାରିଲାଣି। ଦେଖିବା ବି ବହୁତ ସୁନ୍ଦର ଦେଖାଯାଉଛି। ତ ଏବେ ଏହାକୁ ଏମିତି ଛାଣି ନେବା। ଏମିତି ବନାନ୍ତୁ, ଇଭିନିଂ ଟାଇମ୍ରେ ସ୍ନାକ୍ସ ଟାଇପ୍ର ଏନ୍ଜୟ କରିପାରିବେ। ବହୁତ ବଢ଼ିଆ ଲାଗେ। ପିଲାଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇବା ପାଇଁ ବହୁତ ଭଲ ପାଇବେ। ନମସ୍କାର, ଜୟ ଜଗନ୍ନାଥ।